ଇଏ ହଉଛି ସଜନା ଶାଗ, କିଏ ଖାଇବ? ଆସ ଆସ ସଜନା ଶାଗ। ଗାଁରେ ସିନା ବହୁତ ମିଳେ ଶାଗ, କିନ୍ତୁ ବାରିପଦାରେ ଶାଗର ଦେଖା ହିଁ ନାହିଁ। ବହୁତ କଷ୍ଟରେ ଆଜି ଏ ଶାଗଟି ମିଳିଯାଇଛି। ଏହାକୁ ଆଣିଛି, ଶାଗ ଭଜା ହେବ ରସୁଣ ଦେଇ। ୱାଓ, ଶାଗଟାକୁ ଏବେ ଭଲ କରି ଧୋଇ ଆଣିଛି। ବହୁତ ଡଷ୍ଟ ହେଇଯାଇଥିଲା, ଧୂଳି ପଡ଼ି ଭର୍ତ୍ତି ହେଇଯାଇଥିଲା, ତ ଭଲ କରିକି ଧୋଇଦେଲି। ଧୋଇଦେଲା ପରେ ସଫା ହେଇଯାଇଛି। ଏବେ ତାକୁ ଚୁନି ଚୁନି କରି କାଟିଦେବା। ଚାଲନ୍ତୁ କାଟିବା ଶାଗଟିକୁ, ହାଲକା ଆଉଥରେ ଧୋଇଦେବା। କାଟି ସାରିଲାଣି ଏବେ, ହାଲକା ଆଉଥରେ ଧୋଇଦେବା। ସୁଜନା ଶାଗଟି ଭାଜିବା ପାଇଁ ଫାଷ୍ଟ ଶାଗ ଏବଂ ରସୁଣ, ଲଙ୍କା, ଲୁଣଟି ଦରକାର। ରସୁଣଟାକି ଛେଚା ହେବ। ଏବେ ଆମେ କଡ଼େଇଟା ବସାଇବା। ଖାଲି କଢ଼ାରେ ଆଗ ଶାଗଟା ପକାଇ ହାଲକା ସିଝେଇ ଆଣିବା। 2 ଚାମଚ ଲୁଣ ଦେଇଦେବା। ଶାଗ ଟିକେ ଶକ୍ତିଆ ଶାଗ, ଜଲ୍ଦି ସିଝିବା ପାଇଁ ଟିକେ ଢାଙ୍କି ଦେବା। ପଞ୍ଚମିନିଟ ହେଇଗଲାଣି, ଏବେ ଦେଖିବା ସିଝିଛି କି ନାହିଁ। ନାହିଁ ସିଝି ନାହିଁ, ଆଉ ଅଳ୍ପ ସମୟ ବାକି ଅଛି। ଶାଗଟା ସିଝି ଆସିଲାଣି, ଏବେ ଆମେ କାଟିଦେବା। ଏବେ କଡ଼ାଟା ଗରମ ହେଇଗଲା, ତେଲ ପକାଇବା। ସୋରିଷ କିଛି ଗୋଟା ଲଙ୍କା ସୋରିଷ, ଲଙ୍କାଟା ଭାଜି ହେଇଗଲାଣି। ଏବେ ରସୁଣ ପକାଇଦେବା, କିଛି ଛେଞ୍ଚା ରସୁଣ ପକାଇଦେବା। ରସୁଣର ଚୋପା ଥିଲେ ଟେଷ୍ଟ ଆଉ ଟିକେ ଅଲଗା ପ୍ରକାର ଲାଗେ। ଏବେ ଶାଗ ପକାଇଦେବା, ଏହିପରି ଭଜାଟା ଆଉ ଅଳ୍ପ ସମୟ ବାକି। ଫାଇନାଲି ଶାଗ ଭଜାଟା ଏବେ କମ୍ପ୍ଲିଟ୍ ହେଇଗଲା। ଦେଖ ଏବେ ଗୋଟେ ବାସନକୁ କାଢ଼ି ଆଣିଛି, ବହୁତ ସୁନ୍ଦର ଭାବରେ ରୋଷେଇଟା ହେଇସାରିଛି।